ରଙ୍ଗଲଘେରା ବାଲିଚର ପରିବେଶରେ ଭକ୍ତଙ୍କ ଦୁଃଖ ହରଣ କରିଥାନ୍ତି ମା ବାଲି ହରଚଣ୍ଡୀ। ନଦୀ ଆଉ ସାଗରର ମିଳନସ୍ଥଳରେ ଥିବା ବାଲି ଟାପୁରେ ବାସ କରୁଥିବାରୁ ମାଙ୍କ ନାଁ ବାଲି ହରଚଣ୍ଡୀ। ତିନୋଟି ବାଲିବନ୍ତ ବାଲିର ପାହାଡ଼ ଅଛନ୍ତି, ଗୋଟିଏ ଭାବକୁଣ୍ଡେଶ୍ୱରଙ୍କ ମନ୍ଦିର ବାଲିର ପାହାଡ଼, ଗୋଟିଏ ସହଦେବଙ୍କ ମନ୍ଦିର ବାଲିର ପାହାଡ଼, ସର୍ବୋପରି ମା ବାଲିହରଚଣ୍ଡୀଙ୍କ ମନ୍ଦିରଟି ପୁରା ବାଲିର ପାହାଡ଼ ଉପରେ। ତେଣୁ ବାଲିବନ୍ତ ବୋଲି କୁହାଯାଏ, ମାଆଙ୍କୁ ବନ୍ତେଶ୍ୱରୀ ବୋଲି କୁହାଯାଏ। ତେଣୁ ମହାଭାରତରେ ଯେଉଁ ବାରୁଣାବନ୍ତ ବୋଲି କୁହାଯାଇଛି, ବାରୁଣାବନ୍ତ ଶବ୍ଦଟି କେବଳ ହରଚଣ୍ଡୀଙ୍କ ପାଖରେ ପ୍ରଯୁଜ୍ୟ, ବା ଆମର ସେ ଜାଗାକୁ ବାରୁଣାବନ୍ତ ବୋଲି କୁହାଯାଏ। ଭାଷାରେ ବାଲି ଶବ୍ଦର ଅର୍ଥ ଏକ ପ୍ରକାର ମୂର୍ତ୍ତିକା ଓ ହରଚଣ୍ଡୀ ଶବ୍ଦର ଅର୍ଥ ଦୁର୍ଗାଙ୍କର ଉଗ୍ର ରୂପ ଅଟେ। ଏହି ମନ୍ଦିର ମା ଦୁର୍ଗାଙ୍କୁ ସମର୍ପିତ, ଯାହାକି ବାଲିଝର ନିକଟରେ ଅବସ୍ଥିତ। ମହାନ ପ୍ରାଚୀନ କ୍ଷେତ୍ର ହରଚଣ୍ଡୀ କ୍ଷେତ୍ର, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆମ ଲୋକ ବିଶ୍ୱାସରେ ମା ଅଛନ୍ତି ଥିବେ। ବେଳାଭୂମି ମନ୍ଦିରର ନିକଟରେ ଅବସ୍ଥିତ ଓ ଏହା ମଧ୍ୟ ଅନ୍ୟ ଏକ ଆକର୍ଷଣ ଅଟେ। ମା ବାଲିହରଚଣ୍ଡୀ ସ୍ୱୟଂ ପ୍ରତ୍ୟକ୍ଷ ଠାକୁରାଣୀ ହୋଇଥିବା ବେଳେ ମାଙ୍କ କରୁଣାକୁ ନେଇ ଭକ୍ତଙ୍କ ଭିତରେ ଦେଖିବାକୁ ମିଳିଥାଏ ଭକ୍ତି ଆଉ ବିଶ୍ୱାସ। ପ୍ରମୁଖ ଶକ୍ତିପୀଠମାନଙ୍କ ମଧ୍ୟରେ ଏହି ପୀଠ ଅନ୍ୟତମ। କିମ୍ବଦନ୍ତୀ ଅନୁଯାୟୀ ମାଙ୍କ ସ୍ୱପ୍ନଦେଶ ପରେ ତତ୍କାଳୀନ ପୁରୀ ରାଜା ଗଜପତି ରାମଚନ୍ଦ୍ର ଦେବଙ୍କ କାଳରେ ଏହି ମନ୍ଦିର ନିର୍ମିତ। ବ୍ରହ୍ମଗିରିବାସୀଙ୍କର ମଧ୍ୟ ଅଖଣ୍ଡ ବିଶ୍ୱାସ ରହିଛି, କାହିଁକିନା ଶ୍ରଦ୍ଧା ବିଶ୍ୱାସକୁ ଛାଡ଼ିଦେଲେ କୌଣସି ଅସ୍ତିତ୍ୱ ନଥାଏ ଭକ୍ତି ଏବଂ ଭାବର। ବ୍ରହ୍ମଗିରିବାସୀଙ୍କର ମଧ୍ୟ ଅଖଣ୍ଡ ବିଶ୍ୱାସ ରହିଛି, ବର୍ତ୍ତମାନ ମଧ୍ୟ ଆମର ବିଶ୍ୱାସ ରହିଛି, ଅଖଣ୍ଡ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ମା' ସମସ୍ତ ପ୍ରକାର ବିପଦରୁ, ସମସ୍ତ ପ୍ରକାର ଆପଦରୁ ସମସ୍ତଙ୍କୁ ଉଦ୍ଧାର କରନ୍ତି। ସେବା ପାଇଁ ସମସ୍ତ ବ୍ୟବସ୍ଥା କରିବା ସହିତ ମାଙ୍କ ପାଇଁ ରାଜା ଯୋଗାଇ ଦେଇଛନ୍ତି 365 ଏକର ଜମି ସହିତ ସ୍ୱତନ୍ତ୍ର ସେବାୟତ। ମା ଏଠାରେ ପୂଜା ପାଇବା ଦିନଠାରୁ ଶ୍ରୀମନ୍ଦିରରୁ ଏଠାକୁ ପ୍ରତ୍ୟେକ ଦିନ ଆସି ମାଙ୍କ ପ୍ରାଙ୍ଗଣରେ ଭୋଗ ଲାଗିଥାଏ ପବିତ୍ର ମହାପ୍ରସାଦ। ମନ୍ଦିରର ଅଧିକାଂଶ ରୀତିନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଛି ଏହି ମନ୍ଦିରର ସାମଞ୍ଜସ୍ୟ। ମା ବାଲିହରଚଣ୍ଡୀଙ୍କ ଆଶିଷ ସାଙ୍ଗକୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପରିବେଶର ନିଆରା ଉପଭୋଗ, ଯାହାର ଝଲକ ପାଇବାକୁ ଓଡ଼ିଶାର କୋଣ ଅନୁକୋଣରୁ ଏଠାକୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ଭକ୍ତ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଯେଉଁଠାରେ ବନ୍ୟା ବାତ୍ୟା ଝଡ଼ବତାସର ଅଧିକା ପ୍ରଭାବ ଥାଏ, ଏ ଯେଉଁ ଆଧିଦୈପିକ ବିପଦରୁ ରକ୍ଷା କରିଥାନ୍ତି ବାଲୁଙ୍କା ବାରୁଣା ମନ୍ଦିରରେ ଥିବା ମା ହରଚଣ୍ଡୀ। ଶ୍ରୀମନ୍ଦିର ସହ ଏହି ମନ୍ଦିରର ସମ୍ପର୍କ ରହିଥିବାରୁ ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ 12 ମାସରେ ଅନୁଷ୍ଠିତ ହୋଇଥାଏ 13 ଜାତ। ଏହା ବାଦ ପ୍ରତ୍ୟେକ ଦିନ ସକାଳରୁ ସଞ୍ଜ ଯାଏଁ ବିଭିନ୍ନ ପର୍ଯ୍ୟାୟରେ ମାଙ୍କ ନିକଟରେ ହୋଇଥାଏ ସ୍ୱତନ୍ତ୍ର ପୂଜାର୍ଚ୍ଚନା।
ବ୍ରହ୍ମଗିରି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାଲିହର୍ଚଣ୍ଡୀ। ପ୍ରତ୍ୟେକ ବର୍ଷ ଯେଉଁ ବନ୍ୟା ବାତ୍ୟା ଏବଂ ଆମର ଯେହେତୁ କୋଷ୍ଟାଲ ଏରିଆ ଏଥିରେ ସବୁ ବର୍ଷ ବାତ୍ୟା ବନ୍ୟା ହୁଏ ଏବଂ ମା ସମସ୍ତଙ୍କର ବିଶ୍ୱାସ ଆଶା ବିଶ୍ୱାସ ମା ଆମକୁ ଘଣ୍ଟ ଗୁଡ଼େଇକି ଆମ ଏରିଆ ବା ଅଞ୍ଚଳର ଲୋକମାନଙ୍କୁ ରଖନ୍ତି। ବାଲିହର୍ଚଣ୍ଡୀଙ୍କ ନିକଟରେ ମାଛ ଭୋଗ ଲାଗି ହେବା ନେଇ ରହିଛି ସ୍ୱତନ୍ତ୍ର ପରମ୍ପରା।